ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବଲାଙ୍ଗୀର ସହରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି ପଞ୍ଚମ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରୁ ଭୀମଭୋଇ ମେଡିକାଲ କଲେଜକୁ ଯାଉଥିବା ରାସ୍ତା ନେହେରୁ ନଗରରେ ଆଜି ସନ୍ଧ୍ୟାରେ ସହରର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରିବା ସହ ଫିତା କାଟି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍କ ଦ୍ୱାରା ନୂତନ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ଡକ୍ଟର ମହାଲିଙ୍ଗ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ହେଉଛି ଭାରତ ସରକାରଙ୍କ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଜନକଲ୍ୟାଣକାରୀ ଯୋଜନା। ଜନସାଧାରଣ କିଭଳି ସୁଲଭ ମୂଲ୍ୟରେ ଔଷଧ କିଣିପାରିବେ ସେ ଦିଗକୁ ଲକ୍ଷ୍ୟ ରଖି ଭାରତ ସରକାରଙ୍କ ପକ୍ଷରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଜନଔଷଧି କେନ୍ଦ୍ରରେ ଉପଯୁକ୍ତ ମାନର ମେଡିସିନ 50-90% ଶସ୍ତା ଦରରେ ଲୋକେ ପାଇପାରୁଛନ୍ତି ଏବଂ ଉପକୃତ ହୋଇପାରୁଛନ୍ତି। ଆଜି ଏଭଳି ଏକ ଜନକଲ୍ୟାଣକାରୀ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଉଦ୍ଘାଟନ କରି ସେ ବେଶ୍ ଉତ୍ସାହିତ ହୋଇଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରର ସତ୍ତ୍ୱାଧିକାରୀ ଶୁଭେନ୍ଦ୍ର ପଣ୍ଡାଙ୍କ ସହ ଭୀମଭୋଇ ମେଡିକାଲ କଲେଜର ଫାର୍ମାକୋଲୋଜି ବିଭାଗର ପ୍ରଫେସର ଡକ୍ଟର ମୁରଲୀଧର ପାଣିଗ୍ରାହୀ, ଅବସରପ୍ରାପ୍ତ ହୋମିଓପାଥି ମେଡିକାଲ ଅଫିସର ଡକ୍ଟର ଗୋଦାବରୀଶ ମହାପାତ୍ର, ଡକ୍ଟର ସନ୍ଧ୍ୟାରାଣୀ ପଣ୍ଡା, ଡକ୍ଟର ଅବିନାଶ ନେପାକ ଉପସ୍ଥିତ ଥିଲେ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଏଇଟା ଗୋଟେ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍। ଆଉ ଜନସାଧାରଣ କେମିତି ସୁଲଭ ମୂଲ୍ୟରେ ଆଉ ଗୁଡ୍ କ୍ୱାଲିଟି ମେଡିସିନ୍ ଆପଣ ଦେଇପାରିବେ, ଏଠି 50-90% ପର୍ଯ୍ୟନ୍ତ ରିହାତି ଆପଣ ପାଇପାରୁଛନ୍ତି ମେଡିସିନ୍ରେ। ଯଦି ସେଇ ଜିନିଷ ଆପଣ ମାର୍କେଟକୁ ଯିବେ, ଏଠି ଜେନେରିକ୍ ମେଡିସିନ୍ ଆପଣ BP ମେଡିସିନ୍ ଧରନ୍ତୁ, ଆପଣ ମାର୍କେଟକୁ ଗଲେ 35 ଟଙ୍କା ପର୍ ଟାବ୍ଲେଟ୍ ହେଲା ବେଳକୁ ଏଠି 2-3 ଟଙ୍କାରେ ମିଳିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଭାରତ ସରକାରଙ୍କର ଗୋଟେ ପ୍ରୋଗ୍ରାମ୍, ଯେଉଁଥିରେ କି ଯେଉଁଟାକି ଆମେ କହୁଛୁ ଯେ ଆମର ଫିଲୋସଫି ଡକ୍ଟର ଆମର ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ଯେଉଁ ଫିଲୋସଫି ଯେ ସମାଜର ଅନ୍ତିମ ଧାଡ଼ିରେ ଲୋକ ହେଲ୍ଥ କେୟାର ଫେସିଲିଟି ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ମେଡିସିନ୍ ପାଇପାରିବେ, ଏଇଟା ତା'ର ଗୋଟେ ନିଚ୍ଛକ ଉଦାହରଣ, ଯେଉଁଥିରେ କି ଆପଣ ବହୁତ କମ୍ ଦାମରେ ମେଡିସିନ୍ ପାଇପାରୁଛନ୍ତି। ତ ଏଇ ଆଜି ଗୋଟେ ଆମେ ନୂଆ କେନ୍ଦ୍ରର ଏଠି ଉଦ୍ଘାଟନ କରାଗଲା ଏବଂ ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।